ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଶୁଣିବା ଆସନ୍ତୁ ଆଜିର କବିତା। କବିତାର ଶୀର୍ଷକ ହେଲା ପ୍ରେମିକା ସୁଖର ପିୟୁଷ ଝୁଲା, ପତ୍ନୀ ନାଗପାଶ ନିଆର ହୁଳା। ପ୍ରେମିକ ପ୍ରେମିକା ଭାବେ ଆନନ୍ଦରେ ଥିଲୁ, ପ୍ରେମିକ ପ୍ରେମିକା ଭାବେ ଆନନ୍ଦରେ ଥିଲୁ, ବିବାହ କରି ଭାବୁଛି କେଡ଼େ ଭୁଲ କଲୁ। କଥାରୁ ତ ଝରୁଥିଲା ସତେ ହୀରାମତି, ସେ ପ୍ରେମ ପ୍ରୀତିରେ ଆତ୍ମା ହେଉଥିଲା ଶାନ୍ତି। ମୋ ପ୍ରିୟା ଓଠର ହସ ସତେ କି ପିୟୁଷ, ତା ସ୍ନେହ ପରଶେ ମେଣ୍ଟି ଯାଏ ଭୋକ ଶୋଷ। ଲାଗୁଥିଲା ପ୍ରେମିକା ମ ସତେ ଚାନ୍ଦମୁହିଁ, ଦୁନିଆରେ ତା ପରିକା ଆଉ କେହି ନାହିଁ। ଲୁଚି ଲୁଚି ଯେବେ ମୋତେ ଦେଉଥିଲା ଛୁଇଁ, ଲୁଚି ଲୁଚି ଯେବେ ମୋତେ ଦେଉଥିଲା ଚାହିଁ, ହୃଦୟ ମୋ ବହୁଥିଲା ସତେ ପ୍ରେମ ନଇଁ। କଅଁଳ ପରଶେ ଯେବେ ଦେଉଥିଲି ଛୁଇଁ, ଲାଜକୁଳି ଲତା ପରି ଯାଏ ସେ ଲାଜେଇ। ଏବେ ଲାଗେ କଥା ତାର ଶବ୍ଦଭେଦୀ ବାଣ, ସେ ବାଣ ଆଘାତେ କେବେ ଯିବ କି ମୋ ପ୍ରାଣ। ସ୍ନେହ ପ୍ରେମ ପ୍ରୀତି ଆଉ କରୁନାହିଁ ରାସ, ଝୁଲୁଛି ସର୍ବଦା ଘରେ ସତେ କାଳ ଫାସ। ଛୁଇଁ ଦେଲେ ସରାଗରେ ଉଠେ ନିଆଁ ହୁଳା, ଛୁଇଁ ଦେଲେ ସରାଗରେ ଉଠେ ନିଆଁ ହୁଳା, ସତେ କି ମୁଁ ଚିପି ବସେ ମୋ ପ୍ରିୟାର ଗଳା। ଫଁ ଫଁ ଫଣା ଟେକି ନାଗୁଣୀଟେ ପଶି, ଗୋଡ଼ାଇ ଚାଲିଛି କ୍ରୋଧେ କେବେ ଯିବ ଦଂଶୀ। ସୀମା ଲଙ୍ଘି ପଶିଗଲା କିବା ପାକିସ୍ତାନ, ଘମାଘଟ ଲଢ଼େଇ ତ ଚାଲେ ରାତି ଦିନ। ଧିକ ମୋ ମରଦପଣ ଧିକ ମୋ ଜୀବନ, ଅପାରଗ ପତି ଭାବେ ପାଏ ଅପମାନ। ଘର ଢିଙ୍କି ଯଦି ମୋର ସାଜିବ କୁମ୍ଭୀର, ପ୍ରାଣ ତ ନିଶ୍ଚୟ ଭୟେ ହେବ ଥରହର। କୁହ ପ୍ରଭୁ କୁହ କାହିଁ ରହିଲା ମୋ ଦୋଷ, ପ୍ରେମର ପରିଧି ଭିତରେ କାହିଁକି ପଶିଲା ଏ ରାଗ ରୋଷ। କେମିତି ଛାଡ଼ିବ ପତ୍ନୀଙ୍କର ବିଷ, କରିକି ପାରିବି ବଶ। ଫେରିବ କି ପୁଣି ଆନନ୍ଦ ଉଲ୍ଲାସ, ଫୁଟିବ କି ଲିଭା ହସ, ଫୁଟିବ କି ଲିଭା ହସ। ଧନ୍ୟବାଦ।